ଫାର୍ଷ୍ଟ କ୍ୱେଶ୍ଚନ୍, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଉଦ୍ଭିଦର ନାମ ଆଉ କେଉଁ ଅଂଶ ଖାଦ୍ୟ ରୂପେ ଆମେ ବ୍ୟବହାର କରୁ। ଟମାଟୋ ହେଲା ଫଳ, କଦଳୀ ମଞ୍ଜା, କାଣ୍ଡ, ଫଳ, ଫୁଲ, ଭଣ୍ଡା। ଆମ୍ବ ଫଳ ଭାବେ ବ୍ୟବହାର କରୁ। ନଡ଼ିଆ ଫଳ, ପିଆଜ କାଣ୍ଡ, ପତ୍ର, ସଣ୍ଡା। ଆଖୁ କାଣ୍ଡ, ଅଦା କାଣ୍ଡ, ପୋଇ କାଣ୍ଡ, ପତ୍ର, ଫଳ। ଶିମ୍ବ ଫଳ, ମଞ୍ଜି। ଖଡ଼ା କାଣ୍ଡ, ପତ୍ର, ମୂଳ। 2 ନମ୍ବର, ତଳେ କେତେକ ଖାଦ୍ୟ ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖିବା। ସୋ ଖାଦ୍ୟ ନାମ ଓ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍ରେ କ'ଣ? ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଏସେନ୍ସ, ଚେରି କୋଳି, କାଜୁ, କିସମିସ୍, ଚିନି। କ୍ଷୀର ଗଜା: ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା। ରସଗୋଲା: ଛେନା, ଚିନି, ଲୁଣ, ସୁଜି, ପାଣି। ଘାଣ୍ଟ ତରକାରୀ: କଖାରୁ, ଆଳୁ, ସାରୁ, ମାଟିଆ ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ ଓ ପିଆଜ। କାକରା: ମଇଦା, ସୋଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ। ସୁଜି ହାଲୁଆ: ଚିନି, ସୁଜି, ପାଣି, ଲୁଣ, ତେଜପତ୍ର, ମସଲା। ଆଇସ୍କ୍ରିମ୍: ପାଣି, ଚିନି, ଏସେନ୍ସ, କ୍ଷୀର। 3 ନମ୍ବର କ, ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ। ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଖାଦ୍ୟ ଉପାଦାନ ଗୁଡ଼ିକ ହେଲା ଚାଉଳ, ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ଖ, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଦୁଇଟି ସ୍ତମ୍ଭରେ ସଜେଇକି ଲେଖିବା। ଉପାଦାନ ପ୍ରାଣୀଙ୍କ ଠାରୁ ମିଳେ, ଉଦ୍ଭିଦରୁ ମିଳେ। ତ ଚାଉଳ, ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି କେଉଁଠୁ ମିଳେ? ଦହି ଆଉ ଘିଅ। ଉଦ୍ଭିଦରୁ ମିଳୁଥିବା କିଏ ହୁଏ? ଚାଉଳ, ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ ଓ ଲବଙ୍ଗ। 4 ନମ୍ବର, ନିମ୍ନୋକ୍ତ ଜିନିଷ ମଧ୍ୟରୁ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ତ ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ। ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡାର ଉପର ରଙ୍ଗ ହଳଦିଆ। କଞ୍ଚା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁଜ। ପାଚିଲା ଅମୃତଭଣ୍ଡା ନରମ, କଞ୍ଚା ଅମୃତଭଣ୍ଡା ଟାଣ ଥାଏ। ତ ଏବେ ଦେଖିବା ଆମେ ସାମଞ୍ଜସ୍ୟ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହାର ହୁଏ ଆଉ କଞ୍ଚା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହାର ହୁଏ, ଦୁଇଟାକ ବ୍ୟବହାର ହୁଏ। ପାଚିଲା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି। କଞ୍ଚା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି, ଉଭୟ ଅଛି। 5 ନମ୍ବର, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ତ ଏହାର ଉତ୍ତର ହେଲା ଘିଅ ଯିବ ଗାଈ ପାଖକୁ, ମହୁ ଯିବ ଫୁଲ ଗଛ, ଆଚାର ଯିବ ସୋରିଷ ଗଛ, ବଡ଼ି ଯିବ ବିରି ଗଛ, ରାବିଡ଼ି ଯିବ ଗାଈ, ହାଲୁଆ ଯିବ ଗହମ ଗଛ, ପକୁଡ଼ି ଯିବ ବୁଟ ଗଛ ଆଉ ଲାଷ୍ଟ ରହିଲା ବିରିୟାନୀ, ବିରିୟାନୀ ଯିବ ଛେଳି। 6 ନମ୍ବର, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ନାମ ଲେଖ। ପାଳଙ୍ଗ ଶାଗ ଉତ୍ପାଦନ ରୂପରେ ଖାଦ୍ୟ 5ଟି ହେଲା ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ କୋପ୍ତା ଓ ପାଳଙ୍ଗ ପନିର। ନେକ୍ସଟ କ୍ୱେଶ୍ଚନ୍ ଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ନାମ ଲେଖ। ଅଣ୍ଡା ତରକାରୀ, ଚାଉମିନ, ତଡ଼କା, ଭୁଜିଆ, ଆମଲେଟ୍, କେକ୍, ପାଉଁରୁଟି ଇତ୍ୟାଦି ତିଆରି ପାଇଁ ଅଣ୍ଡା ଉପାଦାନ ରୂପରେ ବ୍ୟବହାର କରାଯାଏ। 7 ନମ୍ବର, ଏଇଟା ଆମ ଲାଷ୍ଟ କ୍ୱେଶ୍ଚନ୍। ତୁମ ଅଞ୍ଚଳରେ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ ତେବେ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟି ନାମ ଲେଖ। ଜୀବମାନଙ୍କର 5ଟି ନାମ ହେଲା କୁକୁଡ଼ା, ବତକ, ଝିଟିପିଟି, ପିମ୍ପୁଡ଼ି, ଏଣ୍ଡୁଅ।